ଦେଖନ୍ତୁ କାଲି ରାତିରେ ବିଳମ୍ବିତ ରାତିରେ ଜଣେ ବୟସ୍କ ଲୋକ କୂଅରେ ପଡ଼ିଯାଇଥିଲେ। ଆମକୁ ଖବର ଆସିଥିଲା। ଆମେ ସେଠାରେ ପହଞ୍ଚି ରୋପ୍ ଲାଇଟର ପକାଇ ସଙ୍ଗେ ସଙ୍ଗେ ମୁଁ ଭିତରକୁ ପଶିଥିଲି। ଯାଇ ଦେଖିଲି ମଉସା ଜଣକ ପାଣି ଭିତରେ ବହୁତ ଜୋର ଥରୁଛନ୍ତି ଏବଂ ତାଙ୍କ ମୁଣ୍ଡରେ ସାମାନ୍ୟ ଟିକେ ଆଘାତ ଲାଗିଛି ଏବଂ ତାଙ୍କୁ ମୁଁ ସାନ୍ତ୍ୱନା ଦେଇଥିଲି ଏବଂ ଉପରୁ ନେବା ପାଇଁ ଆଣିବା ପାଇଁ କହିଥିଲି ଏବଂ ଏତିକି ଭିତରେ ମୁଁ ରୋପ୍ ଲାଇଟରକୁ ତଳକୁ ଖସିବା ପାଇଁ ଟିକେ କହିଥିଲି। ଏହା ଭିତରେ ମଉସା ଜଣକ ବୁଡ଼ି ଯାଇଥିଲେ। ମୁଁ ସଙ୍ଗେ ସଙ୍ଗେ ହାତ ବଢ଼େଇଥିଲି, ପାଇନଥିବାରୁ ମୁଁ ସାଙ୍ଗେ ସାଙ୍ଗେ ପାଣି ଭିତରକୁ ଡେଇଁ ପଡ଼ିଥିଲି ଏବଂ ମଉସାଙ୍କୁ ଟେକି ଆଣି ଉପରକୁ ଧରିଥିଲି। ରୋପ୍ ଲାଇଟର ଧରି ଛିଡ଼ା ହେଇଥିଲି ଭିତରେ, ପାଣି ଭିତରେ। ସଙ୍ଗେ ସଙ୍ଗେ ଆମର ଆଉ ଜଣେ ବନ୍ଧୁ ମୋର ବିଶ୍ୱଜିତ ସାହୁ, ସେ ସଙ୍ଗେ ସଙ୍ଗେ କୂଅ ଭିତରୁ ପଶିଥିଲେ ଏବଂ ଦୁଇ ଜଣ ଯାକ ଚିନ୍ତା କଲୁ କେମିତି ତାଙ୍କୁ ସୁରକ୍ଷିତ ଭାବରେ ଉପରକୁ ଆଣିବୁ। ଆମେ ବିଶ୍ୱଜିତ ଭିତରୁ ପହଞ୍ଚିବା ପରେ ତାଙ୍କୁ ଧରିଥିଲେ ଏବଂ ଉପରକୁ ଯେଉଁମାନେ ଆମର ଷ୍ଟାଫ୍ ଥିଲେ ସେମାନଙ୍କୁ ଚେୟାର ନଟ୍ଟି ଦେବା ପାଇଁ କହିଥିଲୁ ଏବଂ ସେ ଚେୟାର ନଟ୍ଟି ପକାଇଥିଲେ। ଆମେ ଦୁଇ ଜଣ ଯାକ ତାଙ୍କୁ ମଉସାଙ୍କୁ ଧରି ତାଙ୍କ ଦେହରେ ଚେୟାର ନଟ୍ଟି ବର୍ତ୍ତମାନ ପକାଉଛୁ। ଚେୟାର ନଟ୍ଟିରେ କେମିତି ଉପରକୁ ଆସାଯାଏ ମୁଁ ମୋ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଦେଖନ୍ତୁ ଏବେ ମଉସାଙ୍କ ଦେହରେ ଚେୟାର ନଟ୍ଟି ପଡ଼ୁଛି। ସେ ତାଙ୍କୁ ଆମେ ଚେୟାର ନଟ୍ଟି ପକାଇ ସାରିଲା ପରେ ଉପରକୁ ଆଣିବୁ। ଦେଖନ୍ତୁ ବର୍ତ୍ତମାନ ଚେୟାର ନଟ୍ଟି ପଡ଼ିଗଲା ତାଙ୍କ ଦେହରେ। ଏବେ ଆମର ସେ ଉପରକୁ ଆସିବେ। ଦେଖନ୍ତୁ ଉପରେ ଯେଉଁମାନେ ଅଛନ୍ତି ତାଙ୍କୁ ରଶି ସାହାଯ୍ୟରେ ଟାଣୁଛନ୍ତି ଏବଂ ଆମେ ତଳୁ ଆରାମରେ ତାଙ୍କୁ ଧରିଛୁ ଏବଂ ଚେୟାର ନଟ୍ଟିରେ ମଉସା ଉପରକୁ ଆସିଲେ। ଏବେ ଉପରକୁ ଆସି ସାରିଲା ପରେ ତାଙ୍କୁ ଆମେ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲୁ, ମେଡ଼ିକାଲ ବି ନେଇଥିଲୁ। ଦେଖନ୍ତୁ ମଉସା ଜଣଙ୍କୁ ଉପରକୁ ଟେକି ଆଣିଥିଲେ। ଟେକି ଆଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରୁ ସାମାନ୍ୟ ଚିକିତ୍ସା କରାଯାଇଥିଲା। ସେ ସୁସ୍ଥ ଥିଲେ, କିଛି ଅସୁବିଧା ତାଙ୍କର ହେଇନି। ସୁରକ୍ଷିତ ଭାବରେ ତାଙ୍କୁ ଆମେ ସେଠାରୁ କାଢ଼ି ଫେରି ଆସିଥିଲୁ। ବର୍ତ୍ତମାନ ତାଙ୍କୁ ଆମେ ମେଡ଼ିକାଲ ନେଇଥିଲୁ।